ମୁଁ ବର୍ତ୍ତମାନ ଯାଉଛି ଆମର ଯେଉଁ ଆରାଧ୍ୟ ଦେବତା ଆମର ଉତ୍ତରେଶ୍ୱରଙ୍କ ପାଖକୁ ଯାଉଛି, ଉତ୍ତରେଶ୍ୱର ଦର୍ଶନ କରିବି ଆଉ ସେ ଜାଗା ଟିକେ ବୁଲାବୁଲି କରିକିରି ମୁଁ ଆସିବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବହୁତ ପ୍ରକାର ଦେଖିବେ, ସେୟାର ସବସ୍କ୍ରାଇବ୍ କରିବେ। ଡକ୍ଟର ପ୍ରତ୍ୟ ଦାସ ଓ ଆମେ ବର୍ତ୍ତମାନ ଆସିକରି ପାଖାପାଖି ଛତିଆ ପାଖାପାଖି ହୋଇଗଲୁଣି। ତା'ପରେ ଛତିଆରୁ ଆଗକୁ ବର୍ଚଣା, ବର୍ଚଣାରେ ବର୍ଚଣା ଆଗକୁ ଯିବି ଡାହାଣ ପଟେ, ସେପଟେ ଯେମିତି ସେମିତି ନଦୀ ପୋଲ ହୋଇଗଲାଣି, ତେଣୁ ସେ ପୋଲ ଉପରେ ସିଧା ଆମେ ଯାଇକରି ପହଞ୍ଚି ହେଇଯିବ। ପୋଲ ଉପରେ ଯାଇକରି ପହଞ୍ଚିଲେ ବାଟ ପରେ ଆମର ପଡ଼ିବ ମନ୍ଦିର, ପଡ଼ିବ ମନ୍ଦିର ଦର୍ଶନ କରିବି, ଅନ୍ୟାନ୍ୟ ସବୁ ଜାଗା ଦେଖିବି ବୁଲିବି, ତା'ପରେ ଫେରିବି। ସମସ୍ତଙ୍କୁ ନମସ୍କାର, ଦୟାକରି ସମସ୍ତେ ବହୁତ ମାନେ ସେୟାର ସବସ୍କ୍ରାଇବ୍ କରିବେ। ଡକ୍ଟର ପ୍ରତ୍ୟା ଦାସ ଅବସରପ୍ରାପ୍ତ ପ୍ରତ୍ୟେକ ଜୟ ଜଗନ୍ନାଥ।